हेलो फ्रेंड्स, आमर यूट्यूब चैनल आपण मानक स्वागत। फ्रेंड्स देखंतु ए वीडियो रे आज आमे देखिबा ओडिसा फॉरेस्ट गार्ड पई ट्रांसलेशन उपरे किछि क्वेश्चंस जहा कि आमे ओडिया टू इंग्लिश ट्रांसलेट करिबा। तो प्रत्येक पई रहिछि चारटी ऑप्शन, तो सेठु हमकु गोटे ऑप्शन चूज करबाक पड़िबो। देखंतु फ्रेंड्स प्रथम क्वेश्चन टी कोन रहिछि, ग्रीष्म ऋतु पर वर्षा ऋतु आसे। ऑप्शन देछि रेनी सीजन कम्स आफ्टर द समर सीजन, रेनी सीजन कम आफ्टर द समर सीजन, रेनी सीजन विल कम आफ्टर द समर सीजन, द रेनी सीजन कम आफ्टर द समर सीजन। तो ये डिफरेंस कौन देखिपे, प्रथम टी देखो रेनी सीजन कम्स कम्स एटी कम्स रेनी सीजन कम्स ये ठीक अच्छे। देखो रेनी सीजन कम्स आफ्टर द समर सीजन, तापर रेनी सीजन कम आफ्टर द समर सीजन देखिपे आप कम ये कम अच्छी। रेनी सीजन विल कम आफ्टर द समर सीजन, तापर रेन दो दो एठी देखंतु डी रे दो रेनी सीजन देछि, दो रेनी सीजन कम्स कम्स आफ्टर द समर सीजन। देखंतु रेनी सीजन प्रथम टी कम्स अछि ठीक अछि, किंतु देखंतु दो रेनी सीजन पर्टिकुलर सीजन से कहि रेनी सीजन, तो तेणु करी ए आंसर हबनी। रेनी सीजन कम आफ्टर द समर सीजन, रेनी सीजन कहबा गले एटा थर्ड पर्सन, तो एठी आपन को आसीबो कम कम आसीबो कम हबनी। रेनी सीजन विल कम विल माने आप फ्यूचर रे जाउजी, तो सेटा भी मध्य हेबनी। तो तेणु करी द देखंतु द रेनी सीजन पर्टिकुलर पई कहि, तो एठी द लागबो। तो जदि जानि पारु नहंती आपण देखिथिबे आपण एसे मध्यरे एसे जो दिए द रेनी सीजन करके दिए, तो तेणु करी देखंतु रेनी सीजन पर्टिकुलर द आर्टिकल ए एन दि विषय जदि आपण जानिनंदि टिके टिके जानि नंदु ए एन दि रो आर्टिकल कोठी कोठी व्यवहार होय, द दि कोठी व्यवहार होय। दोडा देखंतु एटा गोटे डेफिनेट आर्टिकल, तो कौन सी पर्टिकुलर पर्सन किंवा थिंग दि व्यवहार कराए, तेणुक पर्टिकुलर रेनी सीजन कही, तो ये दि लगे दि रेनी सीजन कम्स आफ्टर द समर सीजन। दि रेनी सीजन ये थर्ड पर्सन सिंगुलर सिंगुलर ना रेनी सीजन सिंगुलर, तो कम्स आफ्टर द समर सीजन, तो कम्स ये हे, तो से डी इज द करेक्ट आंसर। तापर देखु 42 नंबर क्वेश्चन, तापर देखंतु वर्षा ऋतु रे नदी रे बन्या आसे। इन द रेनी सीजन फ्लड कम्स इन द रिवर्स, इन रेनी सीजन द फ्लड कम्स इन द रिवर, इन रेनी सीजन फ्लड केम इन द रिवर, इन रेनी सीजन फ्लड कमिंग इन द रिवर। देखंतु डी हबनी कमिंग अछि एठी, तापर इन रेनी सीजन फ्लड केम एटा मध्य पास्ट रे जाउछि, तो एटा मध्य हबनी। तापर बी देखंतु इन इन रेनी सीजन द फ्लड कम इन द रिवर, देखंतु इन रेनी सीजन मु आपन पूर्वर कहि सारि रेनी सीजन पर्टिकुलर रेनी सीजन पई, तो एठी दी लागबो इन द रेनी सीजन फ्लड कम्स इन द रिवर, फ्लड कम्स इन द रिवर, तो सेति पई एरा सठिक आंसर हबो। सठिक आंसर इन द रेनी सीजन फ्लड कम्स इन द रिवर। तापर आम देखा परवर्ती क्वेश्चन कौन रही। फ्रेंड्स देखो ये आप देखिपे 43 नंबर क्वेश्चन, बर्तमान बचा एक व्ययबहुला व्ययबहुल व्यापार होगला, तो लिविंग हाज बिकम क्वाइटली कॉस्टली अफेयर ना। ऑप्शन लिविंग हाज बिकम ए कॉस्टली अफेयर ना, लिविंग इज बिकम ए कॉस्टली अफेयर ना, लिविंग हाज बिकम ए कॉस्टली अफेयर ना। देखंतु आपण गेस केमिति करिवे, तो किछि भी जानि नाहंती लिविंग। देखंतु ऑप्शन डी लिविंग हार्ड, हार्ड माने होई गलाणी, देखि पर था आपण हार्ड बिकम ए कॉस्टली अफेयर ना, एटा हबनी। हार्ड थर्ड तो पास्ट रे अछि, लिविंग इज बिकम ए कॉस्टली अफेयर ना, एटा मध्य हबनी। देखंतु लिविंग हैज बिकम ए कॉस्टली अफेयर ना, देखंतु होगलाणी, देखु लाइव लिविंग बचा हाज बिकम ए, तो बी इज द सटिक आंसर। लिविंग हाज बिकम क्वाइटली एटा मध्य हम क्वाइट, देखु क्वाइट माने एब्सोल्युटली कम्प्लीटली जोटा कि संपूर्ण भाव कि प्रकृत जहाँ कहुए से हेनी, तो सटिक आंसर हूँ बी लिविंग हाज बिकम ए कॉस्टली अफेयर नाउ। तापर देखंतु परवर्ती क्वेश्चन कौन रही, 44 नंबर क्वेश्चन, वर्तमान युगरे शहरीकरण प्रक्रिया द्रुत गति रे चालू रही, देखिपे चालू रही एठी वर्तमान पई चालू रही, तो एटा प्रेजेंट प्रोग्रेस अच्छी, तो देखिपे ऑप्शन ए
ଏରେ ରହିଛି ଇନ୍ ଦ ପ୍ରେଜେଣ୍ଟ ଏଜ୍ ଦ ପ୍ରୋଗ୍ରେସ୍ ପ୍ରୋସେସ୍ ଅଫ୍ ଅର୍ବାନାଇଜେସନ୍ ଗୋଜ୍ ଅନ୍ ଆଟ୍ ଏ ଭେରି ଫାଷ୍ଟ ଫାଷ୍ଟ ପେସ୍। ଦେଖନ୍ତୁ ଇନ୍ ଦ ପ୍ରେଜେଣ୍ଟ ଏଜ୍ ଠିକ୍ ଅଛି, ଦ ପ୍ରୋସେସ୍ ଅଫ୍ ଅର୍ବାନାଇଜେସନ୍ ମଧ୍ୟ ଠିକ୍ ଅଛି, ଗୋଜ୍ ଅଛି। ଦେଖନ୍ତୁ ଏଠି ଏଇଟା ଆମେ ଦେଖିବା, ଏଇଟା ପ୍ରେଜେଣ୍ଟ ସିମ୍ପୁଲ ପ୍ରେଜେଣ୍ଟରେ ଅଛି ତ ଏଇଟା ହେବନି। ତାପରେ ଡିକୁ ଦେଖନ୍ତୁ, ଇନ୍ ଦ ପ୍ରେଜେଣ୍ଟ ଏଜ୍ ଦ ପ୍ରୋସେସ୍ ଅଫ୍ ଅର୍ବାନାଇଜେସନ୍ ହାଜ୍ ଗନ୍, ମାନେ ପାଷ୍ଟ ପାର୍ଟିସିପୁଲ୍ ଫର୍ମ ଅଛି, ଏଇଟା ମଧ୍ୟ ହେବନି। ଇନ୍ ଦ ପ୍ରେଜେଣ୍ଟ ଏଜ୍ ଦ ପ୍ରୋସେସ୍ ଅଫ୍ ଅର୍ବାନାଇଜେସନ୍ ଗୋ ଅନ୍ ଆଟ୍ ଏ ଫାଷ୍ଟ ପେସ୍, ଏଇଟା ମଧ୍ୟ ସିମ୍ପୁଲ ପ୍ରେଜେଣ୍ଟରେ ଅଛି, ଯାହାକି ଭର୍ବ ଉପରଠାରେ ଦେଖିପାରୁଥିବେ, ଗଜ ଅଛି, ଗଜ ଅଛି, ଏଠି ଗୋ ଅଛି। ସେ ଦେଖନ୍ତୁ ସେଥିପାଇଁ ବି ଇଜ୍ ଦ ସଠିକ୍ ଆନ୍ସର୍। ଇନ୍ ଦ ପ୍ରେଜେଣ୍ଟ ଏଜ୍ ଦ ପ୍ରୋସେସ୍ ଅଫ୍ ଅର୍ବାନାଇଜେସନ୍ ଇଜ୍ ଗୋଇଂ ଅନ୍ ଆଟ୍ ଏ ଭେରି ଫାଷ୍ଟ ପେସ୍, ତ ସହରୀକରଣ ପ୍ରକ୍ରିୟା ଦ୍ରୁତଗତିରେ ଚାଲୁ ରହିଛି, ତ ଅର୍ବାନାଇଜେସନ୍ ଇଜ୍ ଗୋଇଂ ଅନ୍ ଆଟ୍ ଏ ଭେରି ଫାଷ୍ଟ ପେସ୍, ତ ସଠିକ୍ ଆନ୍ସର୍ ହେଉଛି ବି। ତାପରେ ଦେଖନ୍ତୁ 45 ନମ୍ବର, ବିଜ୍ଞାନର ଇତିହାସ ହିଁ ମାନବ ଜାତିର ପ୍ରକୃତ ଇତିହାସ। ବିଜ୍ଞାନର ଇତିହାସ ହିଁ ମାନବ ଜାତିର ପ୍ରକୃତ ଇତିହାସ। ଦ ହିଷ୍ଟ୍ରି ଅଫ୍ ସାଇନ୍ସ ୱାଜ୍ ଦ ରିଅଲ ହିଷ୍ଟ୍ରି ଅଫ୍ ମ୍ୟାନ୍ କାଇଣ୍ଡ। ଦ ଅପସନ୍ ଏ, ଦ ହିଷ୍ଟ୍ରି ଅଫ୍ ସାଇନ୍ସ ଇଜ୍ ଦ ରିଅଲ ହିଷ୍ଟ୍ରି ଅଫ୍ ମ୍ୟାନ୍ କାଇଣ୍ଡ। ଦ ହିଷ୍ଟ୍ରି ଅଫ୍ ସାଇନ୍ସ ଇଜ୍ ଏ ରିଅଲ ହିଷ୍ଟ୍ରି ଅଫ୍ ମ୍ୟାନ୍ କାଇଣ୍ଡ। ଦ ହିଷ୍ଟ୍ରି ଅଫ୍ ସାଇନ୍ସ ହାଜ୍ ବିନ୍ ଦ ହିଷ୍ଟ୍ରି ଅଫ୍ ମ୍ୟାନ୍ କାଇଣ୍ଡ। ଦେଖିପାରୁଥିବେ ଏଠି ଅପସନ୍ ତ କେବେ ବି ଅପସନ୍ ଡି ହେବନି, ଦ ହିଷ୍ଟ୍ରି ଅଫ୍ ସାଇନ୍ସ ହାଜ୍ ବିନ୍, ହାଜ୍ ବିନ୍। ଦେଖନ୍ତୁ ଏଇଟା ହେବନି କେବେ ବି। ତାପରେ ଦେଇଛି ଦେଖନ୍ତୁ, ଦ ହିଷ୍ଟ୍ରି ଅଫ୍ ସାଇନ୍ସ ଇଜ୍ ରିଅଲ ହିଷ୍ଟ୍ରି, ଦେଖିପାରୁଥିବେ ଦ ହିଷ୍ଟ୍ରି ଅଫ୍ ସାଇନ୍ସ ମାନେ ବିଜ୍ଞାନର ଇତିହାସ ଇଜ୍ ରିଅଲ ହିଷ୍ଟ୍ରି ଅଫ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ ଏଠି କ'ଣ ହୁଏ ସମସ୍ତଙ୍କର, ଦେଖନ୍ତୁ ଦ ଦର ୟୁଜ୍ ଆପଣ ମୁଖ୍ୟତଃ ଜାଣନ୍ତୁ, ଆର୍ଟିକିଲ୍ ଏ ଆଣ୍ଡ ଦିର ୟୁଜ୍ ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣନ୍ତୁ, ତ ସେଠି ଆପଣ ଭୁଲ ହୋଇଯାଏ। ଦ ହିଷ୍ଟ୍ରି ଅଫ୍ ସାଇନ୍ସ ଇଜ୍ ଦ ରିଅଲ ହିଷ୍ଟ୍ରି ଅଫ୍ ମ୍ୟାନ୍ କାଇଣ୍ଡ, ଏଇଟା ଠିକ୍ ଅଛି। କିନ୍ତୁ ଦେଖନ୍ତୁ ବିଟା କ'ଣ ଦେଇଛି, ଦ ହିଷ୍ଟ୍ରି ଅଫ୍ ସାଇନ୍ସ ଇଜ୍ ଦ ରିଅଲ ହିଷ୍ଟ୍ରି। ରିଅଲ ହିଷ୍ଟ୍ରି ମାନେ କ'ଣ, ସେ ପର୍ଟିକୁଲାର ରିଅଲ ହିଷ୍ଟ୍ରି ପାଇଁ ଦେଇଛି, ତ ତେଣୁକରି ସେଠି ଦ ୟୁଜ୍ ହେବ। ତ ସେଥିପାଇଁ ଦେଖନ୍ତୁ ଏ ତ କେବେ ବି ହେବନି, ୱାଜ୍ ଦେଇଛି ସେଇଟା, ସେଇଟା ପାଷ୍ଟ ଯାଉଛି, ତ ତେଣୁକରି ବି ଇଜ୍ ଦ ସଠିକ୍ ଆନ୍ସର୍। କିନ୍ତୁ ଏଠି ଦେଖନ୍ତୁ ଦି ବି ଆଉ ସି ଏମାନଙ୍କ ମଧ୍ୟରୁ ଦୁଇଟାରୁ କେଉଁଠି ଆନ୍ସର୍, କେଉଁଟା ଗୋଟେ ଆନ୍ସର୍ ହେବ। କିନ୍ତୁ ଦେଖନ୍ତୁ ଦି ଆପଣ ଦେର ୟୁଜ୍ ସଠିକ୍ ଭାବରେ ଦେଖିକି ଯାଆନ୍ତୁ, ନହେଲେ ସବୁକିଛି ଭୁଲ ହୋଇଯିବ। ସି ବି ସଠିକ୍ ଆନ୍ସର୍, କିନ୍ତୁ ସେଠି ଦି ବ୍ୟବହାର। ସୋ ତାପରେ ଦେଖନ୍ତୁ ନେକ୍ସଟ ରହିଛି 46 ନମ୍ବର, ଅଳ୍ପ କିଛି ବର୍ଷ ହେଲା ନୀତି ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକର ମୂଲ୍ୟ ବଢ଼ିଯାଇଅଛି। ଦେଖନ୍ତୁ 46 ନମ୍ବର କ୍ୱେଶ୍ଚନ୍ଟି ବହୁତ ଇମ୍ପୋର୍ଟାଣ୍ଟ, ଅଳ୍ପ କିଛି ବର୍ଷ ହେଲା ନୀତି ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକର ମୂଲ୍ୟ ବଢ଼ିଯାଇଛି। ଏଠି ଆପଣ ଦେଖିପାରୁଥିବେ ପ୍ରାଇସ୍ ଅଫ୍ ଏସେନ୍ସିଆଲ କମୋଡ଼ିଟିଜ୍ ଏରେ ମଧ୍ୟ ଅଛି, ବିରେ ମଧ୍ୟ ଅଛି, ସିରେ ମଧ୍ୟ ଅଛି, ଡିରେ ଅଛି। ଦ ପ୍ରାଇସ୍ ଦେଖନ୍ତୁ ଡିଫରେନ୍ସେସ୍ କ'ଣ, ଦ ପ୍ରାଇସେସ୍ ଅଫ୍ ଏସେନ୍ସିଆଲ କମୋଡ଼ିଟିଜ୍, ଦ ପ୍ରାଇସେସ୍, ଦ ପ୍ରାଇସ୍ ଅଫ୍ ଏସେନ୍ସିଆଲ କମୋଡ଼ିଟିଜ୍। ଏଠି ଆପଣ ଦେଖିପାରୁଥିବେ ହାଭ୍ ଗନ୍ ଅଫ୍, ହାଭ୍ ଗନ୍ ଅଫ୍, ହାର୍ଡ଼ ଗନ୍ ଅଫ୍। ତ ଦେଖନ୍ତୁ ଦ ପ୍ରାଇସେସ୍ କି ଦେଖି ଦ ପ୍ରାଇସ୍ ଅଫ୍ ଏସେନ୍ସିଆଲ କମୋଡ଼ିଟିଜ୍, ଏଠି ହାଭ୍ ଦେଖନ୍ତୁ ହାଭ୍ ଲାଗିଛି, ଯେଉଁଟାକି ଏଇଟା ଥାର୍ଡ଼ ପର୍ସନ୍ ଆପଣ ଦେଖିପାରୁଥିବେ, ଦ ପ୍ରାଇସ୍ ଅଫ୍ ଏସେନ୍ସିଆଲ କମୋଡ଼ିଟିଜ୍। ଏଠି ଏଇଟା କ'ଣ ହେଉଛି, ଥାର୍ଡ଼ ପର୍ସନ୍, ତ ତେଣୁକରି ଏଠି ଆପଣ ହାଜ୍ ବ୍ୟବହାର ହେବ, ହାଜ୍, ତ ତେଣୁକରି ଏଠି ଦେଖିପାରୁଥିବେ ଅପସନ୍ ଡି, ଦ ପ୍ରାଇସ୍ ଅଫ୍ ଏସେନ୍ସିଆଲ କମୋଡ଼ିଟିଜ୍ ହାଜ୍ ଗନ୍ ଅଫ୍ ଇନ୍ ଦ ରିସେଣ୍ଟ ଇୟର୍ସ। ଆପଣ ଏଠି ବୁଝିପାରୁଥିବେ ଦ ପ୍ରାଇସ୍ ଅଫ୍ ଏସେନ୍ସିଆଲ କମୋଡ଼ିଟିଜ୍। ତାପରେ ଦେଖନ୍ତୁ 47 ନମ୍ବର, ଜାତିର ଜନକ ମହାତ୍ମା ଗାନ୍ଧୀ 1869 ଅକ୍ଟୋବର ମାସ 2 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ କରିଥିଲେ ଏଠି ଦେଖିପାରୁଥିବେ ଆପଣ ପାଷ୍ଟରେ ଅଛି। ଦ ଫାଦର ଅଫ୍ ନେସନ୍ସ ମହାତ୍ମା ଗାନ୍ଧୀ ଇଜ୍ ବର୍ନ ଅନ୍ 2 ଅକ୍ଟୋବର 1969, ଇଜ୍ ବର୍ନ ଅନ୍ ଏଠି ଅଛି ଦେଖିପାରୁଥିବେ। ତାପରେ ଦ ଫାଦର ଅଫ୍ ନେସନ୍ସ ମହାତ୍ମା ଗାନ୍ଧୀ ୱାଜ୍ ବର୍ନ ଅନ୍ 2 ଅକ୍ଟୋବର 1869, ଦ ଫାଦର୍ସ ଅଫ୍ ନେସନ୍ ମହାତ୍ମା ଗାନ୍ଧୀ ୱାଜ୍ ବର୍ନ ଅନ୍ 2 ଅକ୍ଟୋବର 1869, ଦ ଫାଦର। ତ ଏଠି ଡିଫରେନ୍ସ ଦେଖନ୍ତୁ, ଫାଦର୍ ଅଫ୍ ନେସନ୍ ମହାତ୍ମା ଗାନ୍ଧୀ ଇଜ୍ ତ କେବେ ବି ହେବନି, ଇଜ୍ ବର୍ନ ଅନ୍ 2 ଅକ୍ଟୋବର ଇଜ୍ ହେବ କି, ହେବନି। ତ ଫାଦର୍ ଅଫ୍ ନେସନ୍ ମହାତ୍ମା ଗାନ୍ଧୀ ୱାଜ୍ ବର୍ନ ଇନ୍, ଦେଖନ୍ତୁ ଇନ୍ ଏଠି ଅଛି, ତ ଏଇଟା ପ୍ରିପୋଜିସନ୍, ପ୍ରିପୋଜିସନ୍ ଗୁଡ଼ାକର ମଧ୍ୟ ୟୁଜ୍ ଆପଣ ଜାଣନ୍ତୁ ଇନ୍। ତାପରେ ଦେଖନ୍ତୁ ଦ ଫାଦର୍ ଅଫ୍ ନେସନ୍ସ ମହାତ୍ମା ଗାନ୍ଧୀ ୱାଜ୍ ବର୍ନ ଅନ୍ 2 ଅକ୍ଟୋବର 1869, ତ ସିଏ ହେଉଛି ସଠିକ୍ ଆନ୍ସର୍। ତାପରେ ଡିଟା ଦେଖନ୍ତୁ ଏଠି ମଧ୍ୟ ଇଜ୍ ଦେଇଛି, ଦ ଫାଦର୍ ଅଫ୍ ଦ ନେସନ୍ସ। ତ ଏଠି ଦେଖିପାରୁଥିବେ ଦ ଦର ଯେଉଁ ଦ ଫାଦର୍ସ ଅଫ୍ ଦ ନେସନ୍ସ, ଦ ଫାଦର୍ ଅଫ୍ ଦ ନେସନ୍ସ ଆପଣ ଦେଖିପାରୁଥିବେ ପର୍ଟିକୁଲାର ନେସନ୍ ଆପଣଙ୍କ ପାଇଁ ସେ ଦେଇଛି ପର୍ଟିକୁଲାର, ଦେଖନ୍ତୁ ଏଠି ସେଥିପାଇଁ ଦ ୟୁଜ୍ ହେଇଛି ମହାତ୍ମା ଗାନ୍ଧୀ।
ଏଠି ସଠିକ୍ ଆନ୍ସର୍ ହେଉଛି ସି ତେଣୁକରି। ତାପରେ 48 ନମ୍ବର କ୍ୱେଶ୍ଚିନ୍ଟି ଦେଖନ୍ତୁ, ତୁମ ଘଡ଼ିରେ କେତେ ସମୟ ହେଇଛି, ହ୍ୱାଟ୍ ଇଜ୍ ଦ ଟାଇମ୍ ଇନ୍ ୟୋର୍ ୱାଚ୍, ହ୍ୱାଟ୍ ଇଜ୍ ଦ ସବୁଗୁଡ଼ା ଆନ୍ସର୍ ସଠିକ୍ ଭଳି ଲାଗିବ, କିନ୍ତୁ ଟିକିଏ ଟିକିଏ କିଛି ମିଷ୍ଟେକ୍ ଥାଏ। ହ୍ୱାଟ୍ ଇଜ୍ ଦ ଟାଇମ୍ ଅନ୍ ୟୋର୍ ୱାଚ୍, ହ୍ୱାଟ୍ ଇଜ୍ ଦ ଟାଇମ୍ ବାଇ ୟୋର୍ ୱାଚ୍, ହ୍ୱାଟ୍ ଇଜ୍ ଦ ଟାଇମ୍ ଆଟ୍ ୟୋର୍ ୱାଚ୍। ଦେଖିପାରୁଥିବେ ଆପଣ ଟିକିଏ କନଫ୍ୟୁଜିଂ, ଏଗୁଡ଼ା କନଫ୍ୟୁଜିଂ, କିନ୍ତୁ ଏହାର ସଠିକ୍ ଆନ୍ସର୍ ହେଉଛି ସି, ହ୍ୱାଟ୍ ଇଜ୍ ଦ ଟାଇମ୍ ବାଇ ୟୋର୍ ୱାଚ୍। ଦେଖନ୍ତୁ କ'ଣ ପାଇଁ ବାଇ ହେଲା, ଆପଣ ଦେଖନ୍ତୁ ପଚାରୁଛନ୍ତି ତାକୁ, ହ୍ୱାଟ୍ ଇଜ୍ ଦ ଟାଇମ୍ ବାଇ ବାଇ ୟୋର୍ ୱାଚ୍, ମାନେ ଆପଣ ଜାଣିବାକୁ ଚାହୁଁଛନ୍ତି କାହା ଦ୍ୱାରା, ମାନେ ଅନ୍ୟ ଅନ୍ୟ କାହାର ଘଡ଼ି ଦ୍ୱାରା, ଅନ୍ୟ କାହାକୁ ପଚାରୁଛନ୍ତି, ତ ତେଣୁକରି ଏଠି ବାଇ ହେଇଛି। ନହେଲେ ଦେଖନ୍ତୁ ହ୍ୱାଟ୍ ଇଜ୍ ଦ ଟାଇମ୍ ଅନ୍ ୟୋର୍ ୱାଚ୍, ଆପଣ ଯଦି ଦେଖିବେ ପାରୁଥିବେ ନିଜର କୌଣସି ଅନ୍ ଅନ୍ ମଧ୍ୟ ହେଇପାରିବ, କିନ୍ତୁ ଦେଖନ୍ତୁ ଏଠି ଆପଣ ଆପଣ ଦେଖନ୍ତୁ ଫ୍ରେଣ୍ଡସ୍ କ'ଣ ହୁଏ, ଏଠି ଆପଣ ଯଦି ସ୍ପିକିଂ ଇଂଲିଶ ବ୍ୟବହାର କରୁଛନ୍ତି ତ ଅନ୍ୟ ୱାଚ୍ କିଛି ଭୁଲ ହେବନି, କିନ୍ତୁ ଗ୍ରାମାଟିକାଲି ଦେଖିବାକୁ ଗଲେ ବାଇ ୟୋର୍ ୱାଚ୍ ଦେଖନ୍ତୁ, ସେଥିପାଇଁ ସଠିକ୍ ଆନ୍ସର୍ ହେଉଛି ସି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି, ରାଷ୍ଟ୍ରପତି କାଲି ଭୁବନେଶ୍ୱର ଆସିବେ, ତ ଦେଖିପାରୁଥିବେ ଅପସନ୍ ଏ ଅଛି, ଦ ପ୍ରେସିଡେଣ୍ଟ କମ୍ ଟୁ ଭୁବନେଶ୍ୱର ଟୁମାରୋ, ଦ ପ୍ରେସିଡେଣ୍ଟ ଆରାଇଭ୍ ଆଟ୍ ଭୁବନେଶ୍ୱର ଟୁମାରୋ, ଦ ପ୍ରେସିଡେଣ୍ଟ କମିଂ ଟୁ ଭୁବନେଶ୍ୱର ଟୁମାରୋ, ଦ ପ୍ରେସିଡେଣ୍ଟ ୱିଲ୍ କମ୍ ଟୁ କମ୍ ଆଟ୍ ଭୁବନେଶ୍ୱର ଟୁମାରୋ। ଫ୍ରେଣ୍ଡସ୍ ଏଠି କ'ଣ ହୁଏ, ଦେଖନ୍ତୁ ରାଷ୍ଟ୍ରପତି କାଲି ଭୁବନେଶ୍ୱର ଆସିବେ, ଦେଖନ୍ତୁ ଏଇଟା ଅଫିସିଆଲି ଡିକ୍ଲାର ହେଇଛି, ତ ତେଣୁକରି ଏଠି କ'ଣ ହେବ, ସିମ୍ପଲ୍ ପ୍ରେଜେଣ୍ଟ ବ୍ୟବହାର ହେବ, ତ ଦେଖନ୍ତୁ ସି ଆନ୍ସର୍ ପ୍ରେସିଡେଣ୍ଟ ସିକୁ ଡି ଦେଖନ୍ତୁ, ଦ ପ୍ରେସିଡେଣ୍ଟ କମିଂ, ମାନେ ଏଇଟା କ'ଣ କମିଂ ମାନେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଏଇଟା ହେବନି ପ୍ରେଜେଣ୍ଟ। ତାପରେ ଡି ଦେଖନ୍ତୁ ପ୍ରେସିଡେଣ୍ଟ ୱିଲ୍ କମ୍, ମାନେ ଏଇଟା ଫ୍ୟୁଚର୍, ଏଇଟା ମଧ୍ୟ ହେବନି। କ'ଣ ପାଇଁ ଦେଖନ୍ତୁ, ଏଇଟା ଅଫିସିଆଲି ତାଙ୍କ ଟାଇମ୍ ଟେବୁଲ୍ ଆଗରୁ ଫିକ୍ସ ଥାଏ, ତେଣୁକରି ରାଷ୍ଟ୍ରପତି, ତ ତେଣୁକରି ଏଠି କ'ଣ ହେବ, ପ୍ରେଜେଣ୍ଟରେ ହେବ, ପ୍ରେଜେଣ୍ଟ ସିମ୍ପୁଲ୍ରେ, ତ ଏ ଆନ୍ସର୍ ଏ ହେବ ନହେଲେ ବି ହେବ। ତାପରେ ଦେଖନ୍ତୁ ଦ ପ୍ରେସିଡେଣ୍ଟ କମ୍ ଟୁ ଭୁବନେଶ୍ୱର ଟୁମାରୋ, ଦ ପ୍ରେସିଡେଣ୍ଟ ଆରାଇଭ୍ ଆଟ୍ ଭୁବନେଶ୍ୱର ଟୁମାରୋ, ପ୍ରେସିଡେଣ୍ଟ କମ୍, ଦେଖନ୍ତୁ ଦ ପ୍ରେସିଡେଣ୍ଟ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତ ଏଠି କ'ଣ ହେବ, କମ୍ ମନ ହେଇକି କମ୍ସ, ଯଦି ଦ ଥାର୍ଡ଼ ଦ ପ୍ରେସିଡେଣ୍ଟ କମ୍ସ ଟୁ ଭୁବନେଶ୍ୱର ଟୁମାରୋ ହେଇଥାନ୍ତା, ତାହେଲେ ସେଇଟା ସଠିକ୍ ଆନ୍ସର୍ ହେଇଥାନ୍ତା। ଏଠି କ'ଣ ହେବ, ଦ ପ୍ରେସିଡେଣ୍ଟ ଆରାଇଭ୍ସ, କ'ଣ ହୁଏ, ତ ପ୍ରେସିଡେଣ୍ଟ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତ ତେଣୁକରି ଏଠି ଆରାଇଭ୍ସ ଏ ସେଠି ଲାଗିଛି, ଦେଖିପାରୁଥିବେ ଆରାଇଭ୍ସ ଆଟ୍ ଭୁବନେଶ୍ୱର ଟୁମାରୋ, ତ ସଠିକ୍ ଆନ୍ସର୍ ହେଉଛି ବି, ତ ଆପଣ ରାଷ୍ଟ୍ରପତି କାଲି ଭୁବନେଶ୍ୱର ଆସିବେ, ତ ବି ଇଜ୍ ଦ ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ ଡାକ୍ତର ରୋଗୀର ନାଡ଼ି ଦେଖୁଛନ୍ତି, ଦ ଡକ୍ଟର, ଦେଖିପାରୁଥିବେ ଡକ୍ଟର ଇଜ୍ ସିଙ୍ଗ ଦ ପେସେଣ୍ଟସ୍ ପଲ୍ସ। ତାପରେ ଦେଖନ୍ତୁ ଏଇଟା ହେବନି, ପର୍ଟିକୁଲାର ଡକ୍ଟର ଦେଖିବେ, ଦେଖନ୍ତୁ ପେସେଣ୍ଟସ୍ ପଲ୍ସ, ତ ଦ ଡକ୍ଟର, ମାନେ ଏଠି ଦ ଡକ୍ଟର ନିଶ୍ଚୟ ହେବ, ଇଜ୍ ଲୁକିଂ ଆଟ୍ ଦ ପେସେଣ୍ଟସ୍ ପଲ୍ସ, ଇଜ୍ ଲୁକିଂ ଆଟ୍ ଦ ପେସେଣ୍ଟସ୍ ପଲ୍ସ। ତାପରେ ସି ଦେଖନ୍ତୁ, ଦ ଡକ୍ଟର ଇଜ୍ ଫିଲିଂ ଦ ପେସେଣ୍ଟସ୍ ପଲ୍ସ, ଦ ଡକ୍ଟର ଇଜ୍ ଏକ୍ଜାମିନିଂ ଦ ପେସେଣ୍ଟସ୍ ପଲ୍ସ, ତ ଏଠି ଦେଖିବାକୁ ଗଲେ ଡି ମଧ୍ୟ ସଠିକ୍ ଆନ୍ସର୍, ସି ମଧ୍ୟ ସଠିକ୍ ଆନ୍ସର୍, ଦ ଡକ୍ଟର ଇଜ୍ ଲୁକିଂ ଆଟ୍ ଦ ପେସେଣ୍ଟସ୍ ପ୍ଲସ୍ ପଲ୍ସ, ଏଇଟା ମଧ୍ୟ ସଠିକ୍ ଆନ୍ସର୍ ଭଳି ଲାଗୁଛି, କିନ୍ତୁ ଦେଖନ୍ତୁ ମୁଁ ବି ଏଇଟା ମଧ୍ୟ ସଠିକ୍ ମୁଁ କହିପାରିବିନି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କେବଳ ସଠିକ୍ ଆନ୍ସର୍ଟି କହିପାରିବି, ଦ ଡକ୍ଟର ଇଜ୍ ଫିଲିଂ ଦ ପେସେଣ୍ଟସ୍ ପଲ୍ସ, ମାନେ ପେସେଣ୍ଟସ୍ ପଲ୍ସକୁ କ'ଣ ସେମାନେ ଏକ୍ଜାମିନ୍, ଦେଖନ୍ତୁ ନାଡ଼ି ଦେଖୁଛନ୍ତି, ସେ ଫିଲ୍ କରୁଛନ୍ତି ନା, ସେଥିପାଇଁ ବୋଧହୁଏ ଫିଲିଂ ଦେଇଛି, ମୁଁ ଏଇଟା ସଠିକ୍ ଆନ୍ସର୍ କହିପାରିବିନି, ଯେଉଁମାନେ ବି ଜାଣିଛନ୍ତି ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ତାପରେ ଦେଖନ୍ତୁ 51ରେ କ'ଣ ରହିଛି, କଲିକତା ସହର ହୁଗୁଳି ନଦୀ କୂଳରେ ଅବସ୍ଥିତ, କ'ଣ ରହିଛି, କଲିକତା ସହର ହୁଗୁଳି ନଦୀ କୂଳରେ ଅବସ୍ଥିତ, ଏଠି ପାରି ଦେଖିପାରୁଥିବେ ଏରେ କଲିକତା ଇଜ୍ ନିୟର୍ ରାଇଭର୍ ହୁଗୁଳି, କଲିକତା ଇଜ୍ ଏ ଡ୍ରାଇଭର୍ ହୁଗୁଳି, ଦ କଲିକତା ଇଜ୍ ବିସାଇଡ୍ସ ରାଇଭର୍ ହୁଗୁଳି, ଦ କଲିକତା ଇଜ୍ ଅନ୍ ଦ ରାଇଭର୍ ହୁଗୁଳି, ନିୟର୍ ମାନେ ପାଖରେ ଦେଖିପାରୁଥିବେ ସହର ନଦୀ କୂଳରେ, ମାନେ ଇଜ୍ ଆଟ୍ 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 ମଧ୍ୟ ସେଇ ପାଖାପାଖି ପାଖରେ ନଦୀ କୂଳରେ ଆପଣ ଦେଖିପାରୁଥିବେ ବିସାଇଡ୍ସ, ତ ସଠିକ୍ ଆନ୍ସର୍ ହେଉଛି ଡି, କୋଲକାତା ଇଜ୍ ଅନ୍ ଦ ରାଇଭର୍ ହୁଗୁଳି। ଏଠି ଦେଖନ୍ତୁ ଏମିତି କ୍ୱେଶ୍ଚିନ୍ ବହୁତ ଆସିବ, ନିଶ୍ଚୟ ଆସିବ, କଲିକତା ସହର ହୁଗୁଳି ନଦୀ କୂଳରେ ଅବସ୍ଥିତ, ସେଠି ଆପଣ କ'ଣ କରିବେ, କଲିକତା ଇଜ୍ ଅନ୍ ଦ ରାଇଭର୍ ହୁଗୁଳି, ଇଜ୍ ଅନ୍ ଏଠି ବ୍ୟବହାର ହେବ, ତ ସଠିକ୍ ଆନ୍ସର୍ ହେଉଛି ଡି। ହ୍ୟାଲୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଟ୍ରାନ୍ସଲେସନ୍ ଉପ କ୍ୱେଶ୍ଚନ୍ସ, ତ ଭିଡ଼ିଓଟି ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଘଣ୍ଟି ଆଇକନ୍କୁ ଦବାଇବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ ଏ ଭିଡ଼ିଓରେ ଆଜି ପାଇଁ ଏତିକି।